ପ୍ରିୟ ଛାତ୍ରଛାତ୍ରୀଗଣ, ଅଭିନନ୍ଦନ ଶୁଭେଚ୍ଛା ଜଣାଇ ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଅକ୍ଷାଂଶ ଓ ଦ୍ରାଘିମା ବିଷୟର ଅକ୍ଷାଂଶ ବିଷୟରେ ଆମେ ପାଠ ପଢ଼ିବା। ଆମେ ଆଗରୁ ଜାଣିଛନ୍ତି, ପୃଥିବୀର ଦୁଇଟି ମେରୁ ଅଛି, ଯଥା ସୁମେରୁ ବା କୁମେରୁ, କୁମେରୁ ବା ଦକ୍ଷିଣ ମେରୁ। ଉକ୍ତ ମେରୁ ଦୁଇଟି ଯଥାକ୍ରମେ ଉତ୍ତର 90 ଡିଗ୍ରୀ ଅକ୍ଷାଂଶ ଓ ଦକ୍ଷିଣ 90 ଡିଗ୍ରୀ ଅକ୍ଷାଂଶ ଅଟେ। ଉଭୟ ମେରୁଠାରୁ ସମାନ ଦୂରତାରେ ମଝିରେ ବିଷୁବବୃତ୍ତ ବା ନିରକ୍ଷବୃତ୍ତ କଳ୍ପନା କରାଯାଇଛି। ବିଷୁବବୃତ୍ତ ବା ନିରକ୍ଷବୃତ୍ତ ସହିତ ସମାନ୍ତରାଳ ଭାବେ ଅଙ୍କନ ବୃତ୍ତାକାର ରେଖାଗୁଡ଼ିକୁ ସମାକ୍ଷୀୟ ରେଖା କୁହାଯାଏ। ଏବେ ଜାଣିବା ଅକ୍ଷାଂଶ କାହାକୁ କୁହାଯାଏ। ଭୂପୃଷ୍ଠରେ ଅବସ୍ଥିତ କୌଣସି ସ୍ଥାନ ଭୂକେନ୍ଦ୍ରରେ ବିଷୁବ ରେଖା ସହିତ ଯେଉଁ କୋଣ ସୃଷ୍ଟି କରେ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ପୃଥିବୀରେ କଳ୍ପନା କରାଯାଇଥିବା କେତେ ଗୁଡ଼ିଏ ମୁଖ୍ୟ ଅକ୍ଷାଂଶ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଅନେକ କାରଣରୁ ପୃଥିବୀରେ କେତେ ଗୁଡ଼ିଏ ମୁଖ୍ୟ ଅକ୍ଷାଂଶ କଳ୍ପନା କରାଯାଇଛି। ସବୁଠାରୁ ବଡ଼ ସମାକ୍ଷ ରେଖା ହେଉଛି ବିଷୁବରେଖା ବା ବିଷୁବବୃତ୍ତ। ବିଷୁବବୃତ୍ତର ଉତ୍ତର ଗୋଲାର୍ଦ୍ଧର 23.1 ଉତ୍ତର 2 ଡିଗ୍ରୀ ସମାକ୍ଷ ରେଖାକୁ କର୍କଟ କ୍ରାନ୍ତି ଏବଂ 66.1 ଉତ୍ତର 2 ଡିଗ୍ରୀ ସମାକ୍ଷ ରେଖାକୁ ସୁମେରୁ ବୃତ୍ତ କୁହାଯାଏ। 90 ଡିଗ୍ରୀ ଉତ୍ତର ପୃଥିବୀର ପ୍ରାନ୍ତବିନ୍ଦୁକୁ ସୁମେରୁ କୁହାଯାଏ। ସେହିପରି ଦକ୍ଷିଣ ଗୋଲାର୍ଦ୍ଧର 23.1 ଉତ୍ତର 2 ଡିଗ୍ରୀ ସମାକ୍ଷ ରେଖାକୁ ମକର କ୍ରାନ୍ତି ଓ 66.1 ଉତ୍ତର 2 ଡିଗ୍ରୀ ସମାକ୍ଷ ରେଖାକୁ କୁମେରୁ ବୃତ୍ତ ଓ 90 ଡିଗ୍ରୀ ସମାକ୍ଷ ରେଖାକୁ ବା ପୃଥିବୀର ପ୍ରାନ୍ତ ବିନ୍ଦୁକୁ କୁମେରୁ କୁହାଯାଏ। ଏବେ ପୃଥିବୀର ତାପମଣ୍ଡଳ ବିଷୟରେ ଜାଣିବା। ପୃଥିବୀ ଅକ୍ଷ ତାର କକ୍ଷତଳ ପ୍ରତି 66.1 ଉତ୍ତର 2 ଡିଗ୍ରୀ ଆନତ ହୋଇ ସୂର୍ଯ୍ୟଙ୍କ ଚତୁର୍ଦିଗରେ ପରିକ୍ରମଣ କରୁଛି। ତେଣୁ ବର୍ଷକରେ ଥରେ ଏବଂ ଏହାର ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷ ରେଖା ଉପରେ ଦୁଇଥର ସୂର୍ଯ୍ୟ ଲମ୍ବ ଭାବରେ ଅବସ୍ଥାନ କରନ୍ତି। ଏହା ଫଳରେ ଏହି ଅଞ୍ଚଳରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ୁଥିବାରୁ ତାହା ସର୍ବାଧିକ ଉତ୍ତାପ ପାଇଥାଏ। ଏହି ଅଞ୍ଚଳକୁ ଗ୍ରୀଷ୍ମମଣ୍ଡଳ କୁହାଯାଏ। କର୍କଟ କ୍ରାନ୍ତିର ଉତ୍ତର, ମକର କ୍ରାନ୍ତିର ଦକ୍ଷିଣକୁ କୌଣସି ସ୍ଥାନ ଉପରେ ସୂର୍ଯ୍ୟ ଲମ୍ବ ଭାବରେ ଦେଖାଯାଆନ୍ତି ନାହିଁ। ଏଠାରେ ସୂର୍ଯ୍ୟ କିରଣ ତୀର୍ଯ୍ୟକ ଭାବରେ ପଡ଼େ। ଏହି ଅଞ୍ଚଳକୁ ନାତିଶୀତୋଷ୍ଣ ବା ନ ଅତି ଉଷ୍ମ ନ ଅତି ଶୀତଳ ଯଥା ନାତିଶୀତୋଷ୍ଣ ମଣ୍ଡଳ କୁହାଯାଏ, କାରଣ ସେହି ସ୍ଥାନ ଅତି ଉଷ୍ମ ନୁହେଁ କି ଅତି ଶୀତଳ ନୁହେଁ। ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହୁଏ। ସୂର୍ଯ୍ୟଙ୍କ ଅତି ତୀର୍ଯ୍ୟକ କିରଣ ତଥା କମ୍ ସୂର୍ଯ୍ୟତାପ ଏବଂ କମ୍ ସୂର୍ଯ୍ୟାଲୋକ ଯୋଗୁଁ ପ୍ରବଳ ଥଣ୍ଡା ହେଉଥିବାରୁ ଏହି ମଣ୍ଡଳକୁ ହିମମଣ୍ଡଳ କୁହାଯାଏ। ଜୟ ହିନ୍ଦ। ଆଜିର ଶିକ୍ଷଣ କାର୍ଯ୍ୟ ଏଇଠି ସମାପ୍ତ କରୁଛି।